ହଁ ମୁଁ ତତେ କଣ କରୁଛି ଦେଖେ ତୁ ଜାଣିନୁ କଣ କଣ କରିକି କଲ କର ତୋର ଜାଗା ମୁଁ ତତେ ଆଜି ଦେଖାଇ ପାରିବି ମତେ ହଁ କେତେବେଳେ କେତେବେଳେ ଫ୍ରି ହବୁ ମୁଁ ତ ଅଛି ଧଉଳିରେ ଫ୍ରି ମାନେ ଆଜି ଫ୍ରି ନାହିଁ କାଲି ଫ୍ରି ହେବି ମାନେ ସୁଟିଂ ରହିଛି ଆଚ୍ଛା ଇଏ ତୁ ନିଶା ମହାରାଣୀ ବିଷୟରେ ଯେତେବେଳେ ମୁଁ ପଚାରିଲି ତୁ ତାକୁ କଣ କହିଲୁ ଏବେ ଫୋନ କରିକି ତାକୁ ସାଙ୍ଗେ ସାଙ୍ଗେ ଯୋଉ ସେତେବେଳେ ତମେ ମତେ ମେସେଜରେ କଣ ପଠେଇଲ ନିଶା ତାପରେ ମତେ ସେଟା କଣ ପାଇଁ କହିଲ ହଁ ତାପରେ କହ ତାପରେ ତୁ ମୋ ନମ୍ବର ତାକୁ ଦେଲୁ କଣ କହିଲି ମୁଁ କଣ କହିଲି ସେ ମୋ ଭଉଣୀ ତୋ ଭଉଣୀ ହଁ ସେ ତୋ ମା ପେଟରୁ ଜନ୍ମ କରା ଭଉଣୀ ମା ପେଟରୁ ଜନ୍ମ ନକଲା ବୋଲି କଣ ହେଲା ତୁ ନାଇଁ ମା ପେଟରେ ଭଉଣୀ ତାକୁ ଏତେ ଦମ ଅଛି ମୁଁ ଆଜି ଜାଣିଲି ତତେ ମୁଁ କଣ କହୁଛି ଆଜି ଦେଖେ ମୁଁ ତତେ କଣ କରୁଛି ଦେଖେ ତୁ ଜାଣିନୁ କଣ କରିକି କଲ କର ଓ ଆଚ୍ଛା ଆଉ ଟିକେ କହିଲୁ ଆଉ ଟିକେ କହିଲୁ ହଁ ଆଉ ଟିକେ କହିଲୁ ନାନୀ ଯୋଉ କହିଲୁ ନୁ ଟୋଟାଲ ତୁ ମେସେଜ ମୁଁ ଡିଲିଟ କରୁଛୁ ରଖ ମୁଁ ତୋର ଯୋଉ ତଳଟା ଯୋଉ କହିଲୁ ତତେ ସେଇଟା କର ଜାଣିନୁ ମୋ ଔକାତ କଣ ତୁ ଜାଣିନୁ ପୁରା ଖେଦାଳି ଶୁଣୁ ଶୁଣୁ ପୁରା ଖେଦାଳି ରେ ବାବା ତୁ ଜାଣିନୁ ମତେ ଚିହ୍ନିନୁ ପୁରା ସିଝେଇ ଦେବି ଶୁଣୁ ଶୁଣୁ ସିଝେଇ ଦେବି ତତେ ପିଟି ପିଟି ନେବି ତୋର ଜାଗା ତୁ ମୋ ସାମ୍ନାରେ ଏବେ ଛିଡା ମୁଁ ଜାଣିବି ତୁ ଗୋଟିଏ ବାପାର ଛୁଆ ଯଦି ମୋ ରାସ୍ତାରେ ମୋ ସାମ୍ନାରେ ଛିଡା ନ ହେଇ ପାରୁଛୁ ତାହେଲେ ଜାଣିବି ତୁ ଶହେଟା ବାପାର ଛୁଆ ଏବେ ରଖିଲି ସାମ୍ନାକୁ ଆସେ ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର ନାନା ଜଟିଳ ରୋଗର ପାଇବେ ସରଳ ଉପଚାର ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।